ଦୋକାନୀ ଭାଇ କି କିରା କହିବି, ମୁର୍ଜ ଦେଇଛି ଚିରା ଜଡରେ। ସକାଳୁ ମାମାଲିକି କହିଲି, ଆମର ଟିକେ ମୁର୍ଜ ପକେଇଦେ, ଧଳା ମୁର୍ଜ ନାହିଁ ନେ, ମୁଇଁ ବଜାରକୁ ଗଲେ ଆଣିବି। ହେଇଠୁ ଆମେ ମାର୍କେଟ ପଳେଇଲୁ ମୁର୍ଜ ଆଣିବା ନାଗି। ଦୋକାନରେ ଏତେ ଜିନିଷ ଦେଖିକିନି ମୁଇଁ ତ କେତେ ଗୁରେ ଜିନିଷ କିଣି ପକେଇଲି। ଆଉ ମୁଇଁ କହିଲି, ମୁଇଁ ତ ତମ ଦୋକାନରୁ ଏତେ ଗୁରେ ଜିନିଷ ନଉଛି, ଏଇଟା ନେବି, ଫ୍ରି ନେବି। ଏ ଭାଇ ଜଣକ କହୁଛନ୍ତି, ମୁଇଁ ତ ତମକୁ କୋଉ ଭିଡିଓରେ ଗୋଟେ ଦେଖିଛି। ଆଉ ମୁଇଁ କହିଲି, ହଁ, ଦେଖିଥିବ କୋଉଥିରେ ଗୋଟେ। ଆଉ ଧଳା ମୁର୍ଜଟା ସିନା 5 କିଲି ଆଣିଲି, ମୁଁ କହିଲି, କଳା ମୁର୍ଜ ମତେ କିଲେ ଦିଅ। ମତେ କିଆ ବିଶ୍ୱାସ ହେଲାନି ଯେ ମୁଇଁ ଆଉ ଥରେ ଯାଇକିନି ଓଜନ କଲି। ଏଥିରେ କିରା ମିଶଉଛି କି ଜାଣି, କେତେ ଓଜନ ନାଗୁଛି, ଦେଖିଲା ବେଳକୁ ଟିକିଏ ନାଗୁ। ଇ ମା, କିନ୍ତି ଚିରା ଜରିଟାକୁ ଦେଇଛି ଦେଖୁଛ? ମୁଇଁ ତ ଜରି ତଳେ ହାତ ଦେଇକିନି ତାହାରି ପାଖକୁ ଦୌଡ଼ିଲି। ଆଉ ଭାଇ ଜଣକ ଆଉ ଗୋଟେ ବସ୍ତାରେ ବାନ୍ଧିକିନା ଆମକୁ ଦେଲେ ଯେ ଯାଇକିନା ଆମେ ଆଇଲୁ। କହୁଛନ୍ତି, ତମେ ତ ମତେ ପୁରା ଭାଇରାଲ କରିଦବ। ମୁଇଁ କହିଲି, ତମେ କିଆ ନୁଚିକିନି ବଇଛ କି? ତମକୁ ଲୋକ ଦେଖୁତୁ କିରା ହେଇଗଲା। ମୁଇଁ ଆଜି ଜାଣୁଛି ଟ୍ରକ ରାକ ସବୁ ଓଜନ ହୁଏ ବୋଲି। ଇଏ ଆମର କହୁଛନ୍ତି, ଏଇଟାକୁ କୁଆଡେ ଧର୍ମକଟା କହିତି। ଆପଣ ମାନେ କମେଣ୍ଟରେ କହିବେ ତ, ତମ ଆଡେ ଏଇଟାକୁ କିରା କହିତି। ମୁଇଁ କହିଲି, ଚାଲ ମିଠା ନେଇକିନି ଯିବା ଯେ ରୁଟିରେ ଖାଇବା। ଭାଇ ଜଣକ ମତେ ଗୋଟେ ମିଠା ଚାଖିବା ନାଗି ଦେଲେ। ଯଦି ଭିଡିଓଟା ଭଲ ଲାଗିଥିବ, ତାହେଲେ ଭିଡିଓଟାକୁ ଲାଇକ୍ କରିଦବ। ରହୁଛି, ଜୟ ଜଗନ୍ନାଥ।